ଓରେ ବିରସୁ ତୁ ଏଠି ଅଛୁ କିରେ? ତତେ ମୁଁ ଏଇ ଗାଁଟା ଯାକ ଖୋଜୁଛି ରେ। ଥିଲେ ଆମ ସାଥେ କିଛି ଡର ନାହିଁ, ତୁ ଥିଲେ ଆମ ସାଥେ କିଛି ଡର ନାହିଁ। ଗୁରୁ ଏ ମତ ସାଙ୍ଗେ ନା ଧାଙ୍ଗଡ଼ି ଗୋଟେ ହେଇଥିଲେ ବଢ଼ିଆ ହୁଅନ୍ତା। ସେ କଥା କହନା, ମୋ ଦେହଟା କେମିତି କେମିତି ହେଇଯାଉଛି। ମୋ ଝିଅ ପାଠ ସାରି ଘରକୁ ଫେରୁଛି ତା ସାଙ୍ଗମାନଙ୍କ ସହିତ, କାଲି ଷ୍ଟେସନକୁ ଯାଇ ନେଇ ଆସିବ। ବିରସୁ ଚିର ନାଇଁ ରେ, କେମିତି କରୁ ତୁ ମୁଖେ ଜାଣି? କିଛି ଦୂରେ ଚାହା ନୀଳ ଆକାଶଟା ଚୁଇଁଛି ଏ ମାଟିକୁ। ବାପା ମିଟୁ ଭାଇ, କଣ ମାଲଟା ହେଇଯିବେ? ଇଏ ଧରତୀ ମା ଖାଇବାକୁ ମାଗୁ ନାହିଁ ରେ, ଇଏ ରକ୍ତ ମାଗୁଛି ରେ, ରକ୍ତ। ନା ଗାଁରେ ଗୋଟେ ସ୍କୁଲ ଅଛି, ନା ରାସ୍ତା, ନା ଡାକ୍ତରଖାନା, ଏମିତି ବି ପିଇବାକୁ ପାଣି ବି ନାହିଁ ବାପା।